ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ବିରାଟ କୋହଲି ଓପନିଂ ବ୍ୟାଟିଂ କରିବା ସହ ଶତକ ମଧ୍ୟ ହାସଲ କରିଥିଲେ। ଏହାପରେ ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ରୋହିତ ଶର୍ମା ଓ ବିରାଟ କୋହଲି ଓପନିଂ କରନ୍ତୁ ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏମିତିରେ ବି ଲୋକେଶ ରାହୁଲଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। ଓପନିଂ ଯୋଡ଼ିକୁ ନେଇ ଚାଲିଥିବା ଚର୍ଚ୍ଚାକୁ ରୋହିତ ଶର୍ମା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦେଇଛନ୍ତି। ଅଷ୍ଟ୍ରେଲିଆ ସହ ଟି-20 ସିରିଜ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସଫା ସଫା କହିଛନ୍ତି ଯେ ବିରାଟ କୋହଲିଙ୍କ ସହ ଓପନିଂ ଆମ ପାଇଁ ଏକ ବିକଳ୍ପ ରହିବ, କିନ୍ତୁ ଟି-20 ବିଶ୍ୱକପରେ ଲୋକେଶ ରାହୁଲ ହିଁ ମୋ ସହିତ ଓପନିଂ କରିବେ ଓ ବିରାଟ କୋହଲି ତୃତୀୟ ସ୍ଥାନରେ ଖେଳିବେ। କିନ୍ତୁ ଯଦି ଆବଶ୍ୟକ ପଡ଼ିବ, ତେବେ ବିରାଟ କୋହଲିଙ୍କୁ ଓପନିଂ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯିବ। ଅଧିନାୟକ ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଲୋକେଶ ରାହୁଲଙ୍କ ପ୍ରଦର୍ଶନକୁ ଲୋକେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଲୋକେଶ ରାହୁଲ ବିଶ୍ୱକପ୍ ପାଇଁ ଦଳର ଜଣେ ମୂଲ୍ୟବାନ ଖେଳାଳି ଅଟନ୍ତି।